ଗୋଷ୍ଠୀଟେ କଲେ, ବର୍ତ୍ତମାନ ବି ଯେମିତି ରାଣୀ ପଣ୍ଡା ନୂଆ ଅନୁଷ୍ଠାନଟେ କରିବାକୁ ଯାଉଛି, ବହୁତ ଜଣଙ୍କର ବହୁତ ପ୍ରକାର ମତ ଆସୁଛି। ବହୁତ ଜଣ ରାଣୀ ପଣ୍ଡା ସାଙ୍ଗରେ ଝଗଡ଼ା ବି କରିସାରିଲେଣି। ବହୁତ ଜଣ ରାଣୀ ପଣ୍ଡା ଗାଣ୍ଡିରେ ବି ଲାଗୁଛନ୍ତି। ବହୁତ ଜଣ ବି କହୁଛନ୍ତି, ରାଣୀ ପଣ୍ଡାର ଔକାତ ନାହିଁ, ଯାତ୍ରା ପାର୍ଟି କରିପାରିବନି, ଯାତ୍ରା ପାର୍ଟି ବନ୍ଦ ହେଇଯିବ, ତା ପାଖରେ ପଇସା ନାହିଁ। ଆଜ୍ଞା, ଠିକ୍ ଅଛି, ରାଣୀ ପଣ୍ଡାର ଔକାତ ନାହିଁ, ରାଣୀ ପଣ୍ଡା ପାଖରେ ପଇସା ନାହିଁ, ରାଣୀ ପଣ୍ଡା ଯାତ୍ରା ପାର୍ଟି କରିପାରିବନି। ଯେଉଁ ତିନିଟା ୱାର୍ଡ଼ କହିଛନ୍ତି ନା, ମୁଁ ଆଜି ବି କହୁଛି, ଯଦି ଉପର ଜଣେ ଅଛି, ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ଥିବ ନା, ମୋ ବାପା ମାଆଙ୍କର ଆଶୀର୍ବାଦ ଥିବ ନା, କେଉଁ ମାଇକଲାଲ ମୋ ଯାତ୍ରା ପାର୍ଟିକୁ ଆଗକୁ ନେବା ପାଇଁ ରୋକିପାରିବନି। ଆଉ ଯିଏ ମୋ ଟେଣ୍ଟରେ ହାତ ମାରିବ କି ମୋ କଳାକାର ଦେହରେ ହାତ ମାରିବ, ମୁଁ ତା ହାତ ଜେଲ୍ ଯିବି। ମୁଁ ଆଜି ଏତିକି କହିବି। ଆଜ୍ଞା, ମାଷ୍ଟର ମାନେ କରିପାରୁନାହାନ୍ତି। ତୁମେ ମାଷ୍ଟରମାନଙ୍କୁ ନେଇକି ଅଭିନୟ କରିପାରିବ ଏଇଟା। ତମେ ଯଦି ଡାଇଲଗ୍ ଗୋଟେ, ସ୍ପଷ୍ଟ ଡାଇଲଗ୍ ଗୋଟେ ଥିବ କହିବା ପାଇଁ, ତୁମେ ଅଧା ପାଟିରେ, ଅଧା ପେଟରେ, ଅଧା ମୁହଁରେ, ସେ ଫିଲିଙ୍ଗସ୍ ନାହିଁ, ସେ ଭାବ ନାହିଁ, ସେ କ'ଣ ଅନ୍ଦାଜ ଯଦି ନ ରହିଲା। ଗୋଟେ କଳାକାର ହେଉଛି ପ୍ରଥମ ଭଲ ମଣିଷ ହେବା ଦରକାର। ତ ସେମାନେ ଭଲ ମଣିଷ ନୁହନ୍ତି, ସେମାନେ ଭଲ କଳାକାର ହେବେ କେମିତି? ଭଲ ରାଇଟର ଡିରେକ୍ଟରଙ୍କୁ ଜାଣିବେ କେମିତି? ମାଲିକମାନଙ୍କର ହୃଦୟର କଥା ମାନେ ବୁଝିବେ। ସଞ୍ଜୟ ବଳ ଭଲ କଳାକାର ନୁହନ୍ତି କି? ସେ ମାନେ ଭଲ ଆକ୍ଟିଂ କରିପାରନ୍ତି ନାହିଁ, ଲେଖକ ଯାହା ଲେଖନ୍ତି? ମୁଁ ଡାଇରେକ୍ଟ ସଞ୍ଜୟ ବଳଙ୍କ କଥା ତ କହିନି। ନୋ ଡାଉଟ୍, ସଞ୍ଜୟ ବଳ ବି ସେଇ ତ ଯାତ୍ରା ପ୍ରଶ୍ନ ଉଠାଇଥିଲେ। ମୋ କଥା ଶୁଣ, ଯାତ୍ରା ଜଗତର ଭଲ କଳାକାର ଜଣେ ସିଏ। ସେ ପ୍ରଶ୍ନ ଉଠେଇଦେଲେ, ତାଙ୍କର କ'ଣ ବ୍ୟକ୍ତିଗତ କଥା ଥିବ। ସଞ୍ଜୟ ବଳ ବହୁତ ବିରାଟ ବଡ଼ କଳାକାର ଯାତ୍ରା ଜଗତରେ। ତାଙ୍କଠାରୁ ଜ୍ଞାନୀ ଗୁଣୀ କଳାକାର କେହି ନାହାନ୍ତି ବୋଲି ମୁଁ ଜାଣିଛି। ତେଣୁ ସେ କ'ଣ ଭାବିଥିବେ, ସେଥିପାଇଁ କହିଥିବେ। ଆଉ ସେଥିପାଇଁ ତ ସେ କାଲି ଯାଇକିରି ସବୁ ମାଷ୍ଟରମାନଙ୍କର ଗୋଡ଼ ଧରିକି କ୍ଷମା ପ୍ରାର୍ଥନା କରିଛନ୍ତି। ଅପା, ଆଉ ଗୋଟେ କଥା, ପିୟୁଷଙ୍କ କ୍ଷେତ୍ରରେ ଦୁଇଟି ପାର୍ଟିରୁ ଟଙ୍କା ନେଲେ, ଟଙ୍କା ଫେରେଇଲେ, କିନ୍ତୁ ତାପରେ ବିବାଦ ହେଲା, ସେ ବର୍ଷେ ଯାତ୍ରା କରିବେନି। ସିଂହ ବାହିନୀର ମାଲିକ ଯେଉଁ କଥା କାଲି ସଞ୍ଜୀବ ପାଢ଼ୀ କହିଛନ୍ତି ଯେ କାହ୍ନା ବି ତାଙ୍କଠୁ ଅଗ୍ରିମ 20 ଲକ୍ଷ ଟଙ୍କା ନେଇଥିଲେ, ତାଙ୍କ ପାଇଁ କାହିଁକି ଲାଗୁନି, ପିୟୁଷ ପାଇଁ କାହିଁକି ନିୟମ ଲାଗୁ? ଯେ ମାଲିକ ମାଲିକ ଭିତରେ ଏ କଥାକୁ ନେଇ କେମିତି ଦେଖୁଛନ୍ତି? ମୁଁ ଗୋଟେ କଥା କହିବି, ଯୋଉଦିନ ରାଣୀ ପଣ୍ଡା ମାଲିକ ସଂଘରେ ପଶିବ, ସେଦିନ ଆର ରଫା ଦଫା କରିଦେବ। ଆପଣ କରିଦେବି ମୁଁ ରଫା ଦଫା। ସେଥିପାଇଁ ସମୟକୁ ମୁଁ ଅପେକ୍ଷା କରିଛି, ସମୟକୁ ଅପେକ୍ଷା କରିଛି। ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୋ ଗ୍ରାମ ଦେବତୀ ଏବଂ ମୋ ଇଷ୍ଟଦେବୀ ମଙ୍ଗଳା, ମା ଗୌରୀ, ମା ତାରାତାରିଣୀ, ମା ଉଗ୍ରତାରା, ମା ଭଟ୍ଟାରିକା, ମା ଚର୍ଚ୍ଚିକା, ମା କାଳିଜାଇ, ସମସ୍ତଙ୍କର ଆଶୀର୍ବାଦ ରହୁ। ମୋର ଏଇ ଯାତ୍ରା ନାଟ୍ୟ ମଣ୍ଡପଟି ଆଗକୁ ଆଗକୁ ଯାଉ, ସମସ୍ତଙ୍କର ଆଶୀର୍ବାଦ ଭଲ ଏଥିରେ ତ ପାଇବେ। କିଛି ପୁଣି ବିବାଦ ଉଠିବନି ତ? କାରଣ ଆପଣ ସ୍ୱର୍ଣ୍ଣ ମନ୍ଦିର ନେଲେ, ପୁଣି ତାର ଛାଡ଼ିଲେ। ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ମୋର ଓନ୍ ପ୍ରୋଜେକ୍ଟ। ସେଠି ମୁଁ ଛାଡ଼ିବାର କାରଣ ଅନେକ ଅଛି, ଯୋଉଟା ମୁଁ କହିବାକୁ ଚାହୁଁନି। ତେଣୁ ଏଇଟା ମୋର ଓନ୍ ପ୍ରୋଜେକ୍ଟ। କ'ଣ ଏମିତି କାରଣ ଅଛି? ଆପଣ ମାନେ ଏତେ ଖୁସିରେ ସେଲିବ୍ରେସନ ହେଲା, ପୁଣି ତାକୁ କାହିଁ ଛାଡ଼ିଲେ? ଏମିତି କ'ଣ ତିକ୍ତତା ହେଲା? ସବୁ କଥା ତ ଖୋଲି କହିହେଉନି, କିନ୍ତୁ ଅଫିସିଆଲି ମୁଁ ଜଣେଇବାକୁ ଚାହୁଁନି, କିନ୍ତୁ ନନ୍ ଅଫିସିଆଲି ବହୁତ ସବୁ ଜାଣିଦେଇଛନ୍ତି। ଏମିତି ଘଟିଗଲାଣି। ଆପଣମାନେ ଜାଣିଛନ୍ତି, ରିସେଣ୍ଟ କଳାକାରମାନେ ଏ ପାଟିରୁ ପଇସା ନେଇ ସେଠି ଯାଉଛନ୍ତି, ସେ ପାଟିରୁ ପଇସା ନେଇ ଏଠି ଯାଉଛନ୍ତି। ବର୍ତ୍ତମାନ ମୋ ପାଖରେ ବି ସେଇଭଳିଆ କିଛିଟା ଜିନିଷ ହେଲାଣି, ଯେଉଁ ଫଳରେ ମୁଁ ରିଜେକ୍ଟ ହେଇଯାଇଛି। ମୁଁ ଆଜି ବି କହି ରଖୁଛି, ଯଦି ମୋ ଆର୍ଟିଷ୍ଟରୁ ଗୋଟାଏ ଆର୍ଟିଷ୍ଟ ଦିହରେ କିଏ ହାତ ଲଗେଇଦେବ, ହାତ ଲଗେଇଦେବ, ମୋ ନାଁ ରାଣୀ ପଣ୍ଡା ନୁହଁ। ମୁଁ କ'ଣ, ମୁଁ ସମୟ ହେଲେ ଦେଖିବି। ଆଉ କିଛି ମାଲିକ ଡରୁଛନ୍ତି କି ରାଣୀ ପଣ୍ଡା ମାଲିକ ସଂଘ ଆସିଲେ କି ରାଣୀ ପଣ୍ଡା ମାଲିକାଣୀ ହେଲେ ସେମାନଙ୍କର ଆଉ ନିହାତି। ଦବଦବା ରହିବ? ନିହାତି ନିହାତି, କିଛି ମାଲିକ ଏମିତି ଭାବୁଛନ୍ତି। କିଛି ମାଲିକ ବି ମୋତେ ଡୋମିନେଟ୍ କରୁଛନ୍ତି। କିଛି ମାଲିକ ବି ମୋତେ ମୋ ଚରିତ୍ର ଉପରକୁ ଆକ୍ଷେପ କରୁଛନ୍ତି। ଆଉ କେଉଁ ମାଲିକ, ସେ କିଏ, ଆପଣମାନେ ଟିକେ ସେମାନେ ଚାହୁଁନାହାନ୍ତି ରାଣୀ ପଚାଶ ପଣ୍ଡା ଷଡ଼ଯନ୍ତ୍ର ମାଲିକ କରୁଛନ୍ତି। ହୁଅନ୍ତୁ? ନିହାତି ଷଡ଼ଯନ୍ତ୍ର ଚାଲିଛି। ନା, ସେମାନେ ଚାହୁଁନାହାନ୍ତି କି ରାନୀ ପଣ୍ଡା ମାଲିକ ହୁଅନ୍ତୁ? ସେମାନେ ତ ଚାହୁଁନାହାନ୍ତି। ସେମାନେ ଚାହିଁବେ କେମିତି? ଆରେ, ରାଣୀ ପଣ୍ଡା 5000 ଟଙ୍କାରେ ଯାତ୍ରା ପାଟେ ଗାଣ୍ଡି ହଲଉଥିଲେ। ତାଙ୍କ ଅନୁଷ୍ଠାନରେ ବି ରାଣୀ ପଣ୍ଡା ନାଚୁଥିଲା। ସେମାନେ କେମିତି ଚାହିଁବେ ଯେ ରାଣୀ ପଣ୍ଡା ଆଗକୁ ଯାଉ, ଗୋଟେ ଯାତ୍ରା ପାର୍ଟି କରୁ, ତାର ଗୋଟେ ହାଇଲାଇଟ୍ ହଉ, ତାର ନାଁ କମାଉ, ସେ ଜିନିଷ ପରିବାର ପୋଷୁ, ଗୋଟେ ମାଲିକ ହଉ ବୋଲି ସେ ଚାହିଁବେ? ଆଉ ବାକି ରହିଲା ଯେଉଁ ଲୋକ କହିଛ ରାଣୀ ପଣ୍ଡା ପାଖରେ ପଇସା ନାହିଁ, ମା ତ ଶୁଣି ରଖ, ରାଣୀ ପଣ୍ଡା ପାଖରେ ପଇସା ନାହିଁ ସତ, କିନ୍ତୁ ରାଣୀ ପଣ୍ଡା ଯାତ୍ରା ପାର୍ଟି ଏନି ହାଉ କରିବ ଆଉ କରିକି ଦେଖାଇବ। ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।